आपको पता है क्या, जब मैं 6 इयर्स का हुआ था, हम होटल में इतना बड़ा डोसा खाए थे ना, आपको याद है? हाँ मुझे याद है, ଥିଲେ। ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ହଠାତ୍ ଆଜି ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସେମିତି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି କିଛି ଭାବିନଥିଲି, କିନ୍ତୁ ଏବେ ମୋ ହଜବେଣ୍ଡ ଫୋନ୍ କଲେ ଯାଉଛି ତଳକୁ ଯିବା ଟିକେ ଆଜି ବାରିପଦା ଭ୍ରମଣରେ। ବାରିପଦା ଭ୍ରମଣରେ ମିନ୍ସ ଏଥିପାଇଁ କହୁଛି କି ବହୁତ ଦିନ ହେଲାଣି ସେମିତି କୁଆଡ଼େ ତ ଯାଇନୁ। ତା'ପରେ ଆଜି ମୋ ହଜବେଣ୍ଡଙ୍କର ତାଙ୍କ କାମ ବି ଟିକେ ଜଲ୍ଦି ସରିଗଲା, ସେଥିପାଇଁ ସେ କହିଲେ ଯେ ଆସ ଯିବା ଟିକେ ବୁଲାବୁଲି ପାଇଁ। ଏବେ ଟାଇମ୍ ପ୍ରାୟ 8:00 ପାଖାପାଖି ହେଇଛି, ଯିବା କୁଆଡ଼େ ଗୋଟେ ଦେଖିବା ନୂଆ ରାସ୍ତାରେ ଆଜି କୁଆଡ଼େ ଯିବା। ମୋ ହଜବେଣ୍ଡ କହିଲେ ଚାଲ ଆଜି ତୁମକୁ କିଛି ନୂଆ ରାସ୍ତା ଦେଖେଇଦେବି ବାରିପଦାରେ। ମୁଁ ବାରିପଦାରେ ଜନ୍ମ ହେଇଛି, ମୋର ବାରିପଦାରେ ଜନ୍ମ ହେଇକି ଏଇଠି 31 ବର୍ଷ ହେଇଗଲାଣି, କିନ୍ତୁ ମୁଁ ବହୁତ ରାସ୍ତା ଦେଖିନି, ବହୁତ ଜାଗା ବି ଦେଖିନି। ଯେତିକି ଜାଗା ମୋର ଯିବା ଆସିବା ପାଇଁ ମୁଁ ସେଇ ଜାଗା ଗୁଡ଼ାକୁ ଦେଖିଛି, ଆଉ ନହେଲେ ଦେଖିନି। ଅନ୍ଧାର ଦେଖୁଥିବେ କେତେ ପୁରା ଦେଖାଯାଉଛି, ତ ଦେଖାଯାଉ କୁଆଡ଼େ ସେ ନେଇକି ଯାଉଛନ୍ତି। ଚାଲନ୍ତୁ ମୁଁ ବି ଆପଣଙ୍କୁ ଦେଖେଇବି ଏଇ ରୋଡ଼ଟା ହେଉଛି, ଏବେ ଆମେ ବଡ଼ବଜାର ରୋଡ଼ରେ ଯାଉଛୁ, ଆଜି ଗଜଲକ୍ଷ୍ମୀ ପୂଜା। ତ ସେଇ ରାସ୍ତାରେ ଗୋଟେ ଦୁଇଟା ଜାଗାରେ ଛୋଟ ଛୋଟ ମେଢ଼ ହେଇଥାଏ, ଲକ୍ଷ୍ମୀ ପୂଜା ହେଇଥାଏ। ଆଗରୁ ତ ବେଶୀ ହେଉଥିଲା, କିନ୍ତୁ ଏଇ କରୋନା ପାଇଁ ଏବେ ସାମ୍ନାରେ ଯେଉଁ ମେଢ଼ଟା ଦେଖୁଛନ୍ତି ସେଇଟା ଲକ୍ଷ୍ମୀ ପୂଜା ହେଇଛି, କିନ୍ତୁ ଆମେ ଆଉ ଛିଡ଼ା ହେଇକି ସେଇଠି ଦେଖିଲୁନି ପୂଜା କ'ଣ ହେଇଛି, କାହିଁକିନା ଭିତରକୁ ତ ଛାଡ଼ୁନାହାନ୍ତି, ସେଇ ବାହାରେ ହିଁ ଛିଡ଼ା ହେଇକି ଦେଖିବା ପାଇଁ ହେବ। ତେଣୁକରି ଆଉ ନ ଓହ୍ଲେଇକି ଆମେ ଚାଲିଲୁ ରାସ୍ତାରେ, ଦେଖାଯାଉ କୁଆଡ଼େ ତାଙ୍କ ଗାଡ଼ି ଯାଉଛି। ଆଉ ଏଇଟା ଆମେ ପହଞ୍ଚିଗଲୁ ଏବେ ଅମ୍ବିକା ମନ୍ଦିର। ବାରିପଦା ଭ୍ରମଣର ଯେଉଁ ମୁଁ ମଝିରେ ସିରିଜ୍ ଗୋଟେ ଷ୍ଟାର୍ଟ କରିଥିଲି, ସେ 3 ପାଖାପାଖି ଭିଡ଼ିଓ ବନେଇକି ଆଉ କରିପାରିନଥିଲି। ଏଇଟା ଆମର ମାନେ ଏମିତି ଫଟୋରେ ଦେଖିଲେ ତ ଯେଉଁମାନେ ବାରିପଦା ଲୋକ ବି ହଠାତ୍ ଉପରେ ଜାଣିପାରୁନଥିବେ ଯେ ଏଇଟା କେଉଁ ରାସ୍ତା। ଏଇଟା ଆମର ଯେଉଁ ଫାୟାର୍ ଷ୍ଟେସନ୍ ଛକ, ଏଇଟା ପହଞ୍ଚିଗଲା ଫାୟାର୍ ଷ୍ଟେସନ୍ ଛକ। ସେପଟେ ଯେଉଁ ଛଉପଡ଼ିଆ ଆମ ବାରିପଦାରେ ଅଛି, ଛଉପଡ଼ିଆ ରାସ୍ତାଟା ସକାଳେ ସେତେବେଳେ ଆମେ ଫାଷ୍ଟ କରୋନା ବେଳେ ଆସୁଥିଲୁ, ପ୍ରତ୍ୟେକ ଦିନ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିଲୁ, ତା'ପରେ ତ ଆଉ ବନ୍ଦ ହୋଇଗଲା। ଏଇଟା ସାଇ ମନ୍ଦିର, ସେଠି ଭଞ୍ଜପୁରରେ ଗୋଟେ ସାଇ ମନ୍ଦିର ଅଛି, ଗୋଟେ ବଡ଼ ବଜାରରେ ଅଛି, ଗୋଟେ ଭଞ୍ଜପୁରରେ ଅଛି ସାଇ ମନ୍ଦିର। ସାଇ ମନ୍ଦିରଟା ସନ୍ଧ୍ୟାବେଳେ ପୂଜା ହେଉଥିଲା, ଭଲ ସଜେଇଥିଲେ। ତା'ପରେ ଏଇ ରାସ୍ତାରେ ହିଁ ସବୁ ଆମର ବଡ଼ ବଡ଼ ଅଫିସରମାନଙ୍କର କ୍ୱାର୍ଟର ସବୁ ଏଇ ରାସ୍ତାରେ। ତ ଆମେ ଏବେ ଯାଉଛୁ ସେଇ ଛଉପଡ଼ିଆ ରାସ୍ତା ଦେଇକି ଯିବୁ, କାହିଁକିନା ମୋତେ ସେଇଠି ଆପଣଙ୍କୁ ଦେଖେଇବାର ଅଛି। ଏତେ ସୁନ୍ଦର କରିଦେଇଛନ୍ତି ସେ ରୋଡ଼ଟା, ପୁରା ରୋଡ଼ ସାଇଡ଼୍ରେ ଗଛ ଯେତିକି ଥିଲା ତାକୁ ପୁରା ପିଣ୍ଡି ବନ ଟାଙ୍କି ସାହି, ଏଇଟା ଟାଙ୍କି ସାହି ନା, ମୁଁ ଟାଙ୍କି ସାହିଟା ଭାବିଥିଲି ଏଠି କେତେ ଷ୍ଟେସନ ବଜାର ପାଣି ଟାଙ୍କି, ତାକୁ ଟାଙ୍କି ସାହି ଟାଇଲ୍ସ ବଗେରା ପକେଇକି ପୁରା ବଢ଼ିଆ ବନେଇ ଦେଇଛନ୍ତି, ମାନେ ବସାବସି ପାଇଁ ଭଲ ସୁବିଧା କରିଦେଇଛନ୍ତି ଯେ, କିନ୍ତୁ ଯେତେ ସୁବିଧା କଲେ କ'ଣ ହେବ, ସେଇଠି ତ ଲୋକମାନେ ଏତିକି ସେଠି ଛିଡ଼ା ହେଇକି ଖଟି ମାରୁଥିବେ, ଆଉ ସାଧାରଣ ମାନେ ଧର କେହି ଲେଡ଼ିଜ୍ କି କେହି ଯାଇକି ସେଠି ତାଙ୍କୁ ବସିକି କଥା ହେବା କି ବସିକି ଟିକେ ରେଷ୍ଟ ନେବା ପାଇଁ ତାଙ୍କୁ ସେଠି ସଙ୍କୋଚ ଲାଗିବ, ରୋଡ଼ଟା ଏମିତି ହେଇଯାଇ କରିଦେଇଛନ୍ତି। ତା'ପରେ ସେଇଟା ବୋଧେ ଅନ୍ଧାରରେ ମାନେ ସନ୍ଧ୍ୟାବେଳେ କି କ'ଣ ଦିନବେଳେ ତ ମୁଁ କେବେ ସେ ରାସ୍ତା ଦେଇ ଆସିନି ଜାଣିନି, କିନ୍ତୁ ଯେତେବେଳେ ଆମେ ମର୍ଣ୍ଣିଂ ୱାକ୍ ପାଇଁ ଆସୁଥିଲୁ ସେତେବେଳେ ନଥିଲା, ତ ଏଇଠି ବୋଧେ କିଛି ଏବେ ମିଟିଂ ଚାଲିଛି, ସେଥିପାଇଁ ଏତିକି ଭିଡ଼ ଗାଡ଼ି ଏଠି ଅଛି ଦେଖିପାରୁଥିବେ। ଆମର ଏଇଟା ହେଉଛି ଇଣ୍ଡୋର ଷ୍ଟାଡ଼ିୟମ, ଇଣ୍ଡୋର ଷ୍ଟାଡ଼ିୟମ ପରେ ସେପଟେ ଛଉପଡ଼ିଆ ପଡ଼ିବ, କେତିକି ଗାଡ଼ି ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ ଦେଖନ୍ତୁ। ଆଉ ଏଇ ସବୁ ଯେଉଁ ଗଛ ଗୁଡ଼ାକ ଏବେ ଦେଖନ୍ତୁ, ଏଇଠି ସବୁ ପିଣ୍ଡି କରିଦେଇଛନ୍ତି, ବସିକି ମାନେ ଆରାମସେ ବସିପାରିବେ କରିପାରିବେ। ଭଲ ଏବେ ଶୁଣାଇ ନାହିଁ ଦେଖା ଏଇଟା ବୟନିକା, ଆମ ବାରିପଦାର ବୟନିକା, ଯେଉଁଟା କହିକି ଗଭର୍ଣ୍ଣମେଣ୍ଟର ଜାଣିଥିବେ ସମସ୍ତେ, ସବୁ ଜାଗାରେ ତ ବୟନିକା ଅଛି, ତ ବାରିପଦାର ଏଇଟା ଅଛି ଏଠି। ଏବେ
ଏବେ ବୁଲି ବୁଲି ଗୋଟେ ଛୋଟ ରେଷ୍ଟୁରାଣ୍ଟଟାକୁ ଆସିଛୁ ଆମେ, ଭଞ୍ଜପୁର ଗୋଲେଇ ପାଖରେ ହିଁ ଅଛି ଏଇଟା, ମାସେ ପାଖାପାଖି ହେବ ନୂଆ ଓପନ୍ ହେଇଛି। ମୋ ହଜବେଣ୍ଡ କହିଲେ ଚାଲ ସେଇଠି ଟ୍ରାଏ କରିବା ଦୋସା, କେମିତି ବହୁତ ଦିନ ହେବ ଦୋସା ବି ଖାଇନଥିଲୁ, ଆଉ କହିଲେ ଯେ ଚାଲ ଏଇଠି ଖାଇଦେବା ଟିକେ, ସେଥିପାଇଁ ଦେଖାଯାଉ କେମିତି କ'ଣ ଦେଉଛନ୍ତି। ସେଠି ନୂଆ ରେଷ୍ଟୁରାଣ୍ଟଟା ଖୋଲିଛି, ମୁଁ ଦେଖିନଥିଲି ଏଇଟା, ମୋ ହଜବେଣ୍ଡ କହିଲେ ଚାଲ ନୂଆ ତ ଟ୍ରାଏ କରିବା ଟିକେ। ଆଉ ମୁଁ ଦୋସା ଖାଇବି, ବାକି ସେମାନେ ତ ମିଠା ବି ଖାଇବେ, ମୁଁ ମିଠା ଖାଇପାରେନି, ମୋତେ ମିଠା ଖାଇଲା ମାନେ ହିଁ ବାନ୍ତି ହେଇଯିବ, ମିଠା ଜମାରୁ ମୁଁ ଖାଇପାରେନି। ତ ଖାଲି ଟେଷ୍ଟ କରିବି ଯେ କେମିତି, ଯଦି ଭଲ ଲାଗିବ ଦୋସା ବଗେରା ତାହେଲେ ନେକ୍ସଟ ଆସିକି ବି କେବେ ଟ୍ରାଏ କରିବା, ନହେଲେ ଆଜି ଫାର୍ଷ୍ଟ ଆଣ୍ଡ ଆଜି ହିଁ ଲାଷ୍ଟ। ଦୋସା ତ ଅର୍ଡ଼ର କରାହେଇଛି, ତା ଆଗରୁ ମୋ ହଜବେଣ୍ଡ ସିଏ ମିଠା ପ୍ରିୟ ବହୁତ, ତେଣୁକରି ସିଏ ଫାଷ୍ଟ କାଲାଜାମ ଅର୍ଡ଼ର କରିଛନ୍ତି। ଆଦିକୁ ଲଡ଼ୁ ଭଲ ଲାଗେ କିନ୍ତୁ ସିଏ ଏବେ କହିଲା ଯେ ଲଡ଼ୁ ଖାଇବନି, ତ ମୋତେ ଦେଲେ ମୋ ହଜବେଣ୍ଡ ତୁମେ ଖାଅ ବୋଲି। ମୁଁ ଟିକେ ଟେଷ୍ଟ କଲି, ଯେଉଁ ମିଠା ବାବାରେ, ମୁଁ ଜମା ଖାଇପାରିବିନି କହିଲି ମୋ ହଜବେଣ୍ଡକୁ, କହିଲି ତୁମେ ଖାଅ, ମୁଁ ସେଇଟା ଜମା ଖାଇପାରିବିନି, ମୁଁ ମିଠା ଜମା ଖାଇପାରେନି। ଆଉ ଆଦି ମୋ ପାଇଁ ଯେଉଁ କାଲାଜାମଟା ଇଏ ମଗେଇଥିଲେ ସେଇଟା ଆଦି ଖାଇଲା, ତା'ର କାଲାଜାମ ବି ପ୍ରିୟ ଏବେ। इधर आओ, मैं इसमें बैठूं। आपको पता है क्या, जब मैं 6 इयर्स का हुआ था हम होटल में इतना बड़ा डोसा खाए थे। हाँ, आपको याद है? हाँ मुझे याद है, ସେଇଠି ଖାଇସାରିବା ପରେ ଏବେ ଆମେ ଯାଉଛୁ, ଏଇ ରାସ୍ତାଟା ହେଉଛି ଭୁଗୁଡ଼ା କଟା, ଏଇ ଜାଗାର ନାମ ଭୁଗୁଡ଼ା କଟା। ମୁଁ ଜାଣିନଥିଲି ଆଜି ଫାର୍ଷ୍ଟ ଟାଇମ୍, ମାନେ ମୋ ଜନ୍ମ ହେବା ପାଖରୁ ଆଜି ଭିତରେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ରାସ୍ତା ଦେଇକି ଆସୁଛି। ପଚାରିଲି ମୋ ହଜବେଣ୍ଡକୁ ଯେତେବେଳେ ଏଇଟା କେଉଁ ରାସ୍ତା, ସେ କହିଲେ ଯେ ଏଇ ରାସ୍ତାଟାର ନାମ ହେଉଛି ଭୁଗୁଡ଼ା କଟା। ସିଏ ଆଗରୁ ଏପଟେ ଆସିଛନ୍ତି ବହୁତ ଥର କିନ୍ତୁ ମୁଁ କେବେ ଆସିନଥିଲି। ବାରିପଦାରେ କିଛି ବର୍ଷ ଭିତରେ ଏତେ ଘର ହେଇଗଲାଣି, ମାନେ ମୁଁ ଦେଖିକି ବି ନିଜେ ବିଶ୍ୱାସ କରିପାରୁନି ଯେ ଚାରିପଟେ ଏତେ ଘର ଆଉ ଏତେ ବଡ଼ ବଡ଼ ବିଲ୍ଡିଂ ସବୁ ହେଇଗଲାଣି। ଆମେ ଯେଉଁ ରାସ୍ତାଟାରେ ଆସୁଥିଲୁ ଅଧାରେ ଦେଖିଲା ବେଳକୁ ସେପଟେ ରାସ୍ତା ବନ୍ଦ, ଆଉ ସାମ୍ନାକୁ ଯିବା ପାଇଁ ରାସ୍ତା ହିଁ ନାହିଁ, ତ ସେଇଠୁ ୟୁ ଟର୍ଣ୍ଣ ନେଇକି ଆମକୁ ପୁଣି ଯିବା ପାଇଁ ହେଲା। ଏଇଟା ରେଲୱେ ଟ୍ରାକ୍ଟା ଯାଇଛି, ତ ସେଇଠୁ ପୁଣି ରିଟର୍ନ ଆମେ ଏବେ ଘରକୁ ହିଁ ପଳାଇବା, ଦେଖିବି କ'ଣ ରାସ୍ତାରେ ଆଉ କିଛି ନୂଆ ରାସ୍ତାରେ ନେବେ, ଯଦି ନେବେ ନହେଲେ ଆଉ କୁଆଡ଼େ ଯିବାର ନାହିଁ, ସିଧା ଚାଲିଲୁ ଘରକୁ। ଆଉ କ'ଣ ଅନ୍ଧାରରେ ହିଁ ତ ଆଜିକାର ବାରିପଦା ଭ୍ରମଣଟା ପୁରା ରାତିରେ ରାତିରେ ହେଲା, ମୁଁ ବି ବହୁତ କିଛି ଜାଗା ଦେଖିନଥିଲି ଯେଉଁଟାକୁ କି ଆଜି ଦେଖିଲି, କିନ୍ତୁ ଯାହା ବି ହଉ ଟିକେ ବୁଲିକି ଖୁସି ଲାଗିଲା। ଏଇଟା ଆମର ଦେଖୁଥିବେ ଏବେ ଆମେ ପାଲବଣୀ କହିଦେଉଛି, ମୁର୍ଗାବାଡ଼ି ପାଖାପାଖି ପହଞ୍ଚିଲୁ। ଆଉ ଏବେ ଯେଉଁ ରାସ୍ତା ତିଆରି ହେଉଛି ନା, ଏମିତି ପୁରା ରୋଡ଼ ସାଇଡ଼୍ରେ ଏନ୍ଏଚ୍ଟା ଏଇଭଳିଆ ହେଇଯାଇଛି। ତ ଆଜିକାର ଭ୍ରମଣ କାର୍ଯ୍ୟକ୍ରମଟା ମୁଁ ଏଇଠି ରଖୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆମ ବାରିପଦାର ରାସ୍ତା ଦେଖିକି, ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଥରେ ନେକ୍ସଟ ଯେତେବେଳେ ବାରିପଦା ଭ୍ରମଣ ଭିଡ଼ିଓ କରିବି, ଆଉ ଟିକେ ଭଲ କରିବି, ମାନେ ପ୍ରପର୍ କିଛି ଜାଗାକୁ ଯାଇକି।